ଆଜି ମାଲକାନଗିରି ଜିଲ୍ଲାର ବିଭିନ୍ନ ସମସ୍ୟା, ଯୁବ ଏବଂ ଛାତ୍ର ବିଜୁ ଜନତା ଦଳ ତରଫରୁ ଏକ ଗ୍ରିଭେନ୍ସ ଜିଲ୍ଲାପାଳ ମହୋଦୟଙ୍କୁ ଦିଆହେଇଛି। ମାଲକାନଗିରି ଜିଲ୍ଲାରେ ବାଲି ଚୋରା ଚାଲାଣ ବ୍ୟାପକ ମାତ୍ରାରେ ମାତିଛନ୍ତି। ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ଯାହାଫଳରେ ଯେଉଁମାନେ ମାଇନ୍ସ ବାଲା କି ପୁଲିସ ଆଉ ଯେଉଁ କଣ୍ଟ୍ରାକ୍ଟର ମିଳିତ ଭାବରେ ବାଲିକୁ ଡମ୍ପିଂ କରିକି, ଆକୁ ପବ୍ଲିସିଟି ନ କରିକି, ଭିତରେ ଭିତରେ ମାନେ ଅକ୍ସନ୍ କରିକି ଯିଏ ବାଲି ଗଦା କରିଛନ୍ତି, ତାକୁ ଦେଇକିରି ପବ୍ଲିସିଟି ନ କରିକି ଏହା କରୁଛନ୍ତି। ସେଇଟା ନ କରିକିରି ପବ୍ଲିସିଟି କରାଯାଉ ଏବଂ ସ୍ପଟ୍ ଅକ୍ସନ୍ ସେଠି ନିଆଯାଉ ଏବଂ ଯେଉଁ ଛୋଟ ଛୋଟ ଟ୍ରାକ୍ଟର ଯେଉଁ ବାଲି ଆବାସ ଯୋଜନା ପାଇଁ ନେଉଛନ୍ତି, ସେଗୁଡ଼ା ଗୁଡ଼ିକୁ ମାନେ ମାଇନ୍ସ ଏବଂ ପୋଲିସ ମାଧ୍ୟମରେ ବାଟରେ ଧରି ତାଙ୍କୁ ଲକ୍ଷ, 2 ଲକ୍ଷ, ଲକ୍ଷାଧିକ ଟଙ୍କା ଫାଇନ୍ କରିକି ତାଙ୍କର ପକେଟ୍ ମନି ନେଉଛନ୍ତି, ତାର ବନ୍ଦ କରିବା ପାଇଁ ଆଜି ମାଲକାନଗିରି ଯୁବ ବିଜୁ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ଦିଆଯାଇଛି। କିଭଳି ଭାବରେ ଆକୁ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ କଣ୍ଟ୍ରାକ୍ଟର ଆଉ ମାଇନ୍ସ ଏବଂ ପୋଲିସ ମଧୁର ଚନ୍ଦ୍ରିକାରେ ନ ଚାଲି ସାଧାରଣ ଲୋକଙ୍କ କେମିତି ଉପକାର ହେବ, ତା ଉପରେ ଧ୍ୟାନ ଦିଅନ୍ତୁ ବୋଲି ଦାବି କରାଯାଇଛି। ଦେଖନ୍ତୁ, ଆଜି ମାଲକାନଗିରି ଜିଲ୍ଲା ଯୁବ ଏବଂ ଛାତ୍ର ଜନତା ଦଳର ଗୋଟେ ପ୍ରତିନିଧି ଟିମ୍ ଆସିକି ଜିଲ୍ଲାପାଳଙ୍କୁ ସାକ୍ଷାତକାର କରିଥିଲୁ। ଯାହାକି ଆପଣମାନେ ଜାଣିଛନ୍ତି, ମାଲକାନଗିରି ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତତ୍ ସହିତ ଗୋଟେ ପଞ୍ଚମ ଅନୁସୂଚିତ ଅଞ୍ଚଳ ହେଇକିନା ଏଠାରେ ଯେଉଁଭଳି ଭାବରେ ଖଣି ଖାଦାନ ରହିଛି, ତାକୁ ଯେଉଁଭଳି ଭାବରେ ଏଇ ଯେଉଁ ବର୍ତ୍ତମାନର ସରକାର ରହିଛନ୍ତି, ସେ ଲୁଟୁଛନ୍ତି ଦିନ ରାତି ମାନେ ଏକ କରିକି। ଯାହାକି ଆପଣମାନେ ଜାଣିଛନ୍ତି, ମାଲକାନଗିରି ଜିଲ୍ଲାରେ 25 ଗୋଟି ମାନେ ଆପଣଙ୍କର ଟେଣ୍ଡର ଥିଲା ବାଲି ଖାଦାନର, କିନ୍ତୁ ତାହା ସମସ୍ତ କ୍ୟାନସେଲ ହେଇଯାଇକିନା ମାତ୍ର 8 ଗୋଟି ରହିଛି। ସେଇ 8 ଗୋଟି ଯୋଉ ଟେଣ୍ଡର ରହିଛି, ଯୋଉ ଖାଦାନ ଯାକ, ତାକୁ ଛାଡ଼ିକି ଆଉ ବାକି ଯେତିକି ସବୁ ଖଣି ଖାଦାନ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ରାତାରାତି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ଲୁଟ୍ କରୁଛନ୍ତି ଯୋଉ ମାଫିଆ ମାନେ। ତାକୁ କୌଣସି ପ୍ରକାରର କୌଣସି ମତରେ ସରକାର ତାକୁ ମାନେ ଧ୍ୟାନ ଦଉନାହାନ୍ତି ଏବଂ ସେଇ ଯୋଉ ରାଜସ୍ୱ ଲସ୍ ହଉଛି କୋଟି କୋଟି ଟଙ୍କାର, ତାକୁ ନିହାତି ଭାବରେ ଆମେ ଦୃଢ ଭାବରେ ନିନ୍ଦା କରୁଛୁ, ବିଜୁ ଜନତା ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ। ସେଥିପାଇଁ ଆମେ ଆଜି ଆସିଥିଲୁ ଆଜି କଲେକ୍ଟରଙ୍କୁ ଅବଗତ କରାଇବା ପାଇଁ। ଯଦି ଏହାର କୌଣସି ତୁରନ୍ତ ସମାଧାନ ନ କରାଯାଏ, ନିହାତି ଭାବରେ ଆପଣ ଦେଖିବେ, ଆଗାମୀ 10-15 ଦିନ ଭିତରେ ଆମେ ରାଜରାସ୍ତାରେ ଓହ୍ଲିକି ଧାରଣାକୁ ଜୋରସୋର କରିବୁ, ତୀବ୍ରତର କରିବୁ। କେମିତି ସରକାରର ଯୋଉ ମାନେ ନୀତି ରହିଛି, ତାକୁ ନିଶ୍ଚିତ ଭାବରେ ଆମେ ବିରୋଧ କରିବୁ।